କେତେ ସହଜ ଥିଲା ତା ପାଇଁ କହିବାଟା କି ମୁଁ ତୁମକୁ ବିବାହ କରିପାରିବିନି ବୋଲି, ଯେମିତି ସାନ ଛୁଆଙ୍କ ଖେଳ ଘର। କହିଲା ବେଳେ ତା ମୁହଁରେ ଟିକେ ବି ଗ୍ଲାନି ନଥିଲା, ପଶ୍ଚାତାପ ଭାବ ନଥିଲା କି ଲଜ୍ଜା ବି ନଥିଲା। ଆସିଲା, କହିଦେଲା, କହିଦେଇ ପଳେଇଲା। ସେ ଅପେକ୍ଷା ବି କଲାନି ମୋ ଉତ୍ତରକୁ। ମୁଁ ତାକୁ ସେଇଠି ସେମିତି ଠିଆ ହେଇ ଦେଖୁଥାଏ, ନିର୍ଜୀବ ପ୍ରତିମୂର୍ତ୍ତି ଭଳି। କାଳେ ସେ ଫେରି ଆଉ ଗୋଟେ ଥର ମୋତେ ଚାହିଁଦେବ କି, କାଳେ ସେ ଫେରି ମୋତେ ଆଉ କିଛି କ'ଣ କହିଦେବ କି। କିନ୍ତୁ ସେ ଗଲା ଯେ ଫେରିକି ବି ଚାହିଁଲାନି ମୋତେ। କିନ୍ତୁ ସେଠୁ ପାଦ ଟେକିବା ପାଇଁ ବି ଶକ୍ତି ପାଉନଥାଏ। ଯେମିତି ସେମିତି ନିଜକୁ ସମ୍ଭାଳି ଘରକୁ ଆସିଲି ଆଉ ବହୁତ କାନ୍ଦିଲି। ତା ପରଦିନ ମୁଁ ଶୁଣିବା ପାଇଁ ପାଇଲି କି ସେ ତା ଗାଁକୁ ପଳେଇଛି ବୋଲି। ମୁଁ ସେତେବେଳେ ଭାବିଲି କି ଯଦି ମୁଁ ତାକୁ ବୋଧେ କିଛି କହିଥାନ୍ତି ତ ରହି ବି ଯାଇଥାନ୍ତା, ପଚାରିଥାନ୍ତି କାହିଁକି ତୁ ଏମିତି କହିଲୁ। ପରେ ଲାଗିଲା, ଯେଉଁ ଲୋକ ଏତେ କଥା କହିଦେଇ ପାରିଲା ମୋତେ, ତାକୁ ମୁଁ କ'ଣ ପଚାରିଥାନ୍ତି? ତା ପରଠୁ ମୁଁ ଆଉ ତା ବିଷୟରେ କାହାକୁ ବି କିଛି ପଚାରିଲିନି। ନିଜକୁ ବୁଝାଇବା ପାଇଁ ବହୁତ ସମୟ ଲାଗିଲା। ଘର ଲୋକ ବି ଜାଣିଲେ, ସେମାନେ ବି ମୋତେ ବୁଝେଇଲେ। କହିଲେ, ଦେଖ, ଏଇଟା ଆଜିକାଲିର କଥା ନୁହଁ। ତା ମନରେ ଯେଉଁଟା ଥିଲା ସେ କହିଦେଲା, ଭଲ ହେଲା ଆଗରୁ କହିଦେଲା। ଏମିତି ଏମିତି 6 ମାସ ବିତିଗଲା। ମୋ ମନରେ ଖାଲି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ କି ସେ ମୋତେ ଏମିତି କହିଲା କାହିଁକି? 6 ମାସ ପରେ ଦିନେ ପୁଣି ମୁଁ ତାକୁ ଗାଁରେ ଦେଖିଲି। ସେ ମଉକା ଖୋଜୁଥାଏ ମୋ ପାଖକୁ ଆସିବା ପାଇଁ, କିନ୍ତୁ ମୁଁ ତାକୁ ଆଭଏଡ଼ କରୁଥାଏ। ଦିନେ ହଠାତ୍ ଆସି କହିଲା, ଚାଲ ଆମେ କୋର୍ଟ ମ୍ୟାରେଜ୍ କରିବା। ତୁମ ଘରେ ଯଦି ମୁଁ ଏବେ ଆଉ ଥରେ ମ୍ୟାରେଜ୍ ପ୍ରପୋଜାଲ୍ ପକାଇବି ତ ସେମାନେ ରାଜି ହେବେନି। ଚାଲ, ମୁଁ ତୋତେ ବହୁତ ଭଲ ପାଉଛି, ଚାଲ କୋର୍ଟ ମ୍ୟାରେଜ୍ କରିବା। ମୁଁ ବି ତା କଥାରେ ଅନ୍ଧ ଭଳି ରାଜି ହେଇଗଲି ଆଉ କାହାକୁ କିଛି ନ ପଚାରି, କାହାର କିଛି ମତାମତ ନ ଜାଣି ତା ସାଙ୍ଗରେ ପଳେଇଲି। ଘରେ ବି ବହୁତ ହଙ୍ଗାମା ହେଲା, ମୁଁ ଶୁଣୁଥିଲି। କିଛି ଦିନ ଗଲା ପରେ ସେମାନେ ଆମକୁ ଡାକିଲେ, କହିଲେ, ଆସ, ଘରେ ଆସ, ଯେଉଁଟା ହେଲା ତ ହେଲା। ଘରେ ଆସିଲା ପରେ ଆମେ ବହୁତ ଖୁସିରେ ଥିଲୁ। ସୁଖର ସଂସାର ଥିଲା ଆମର। ବର୍ଷେ ପରେ ଗୋଟିଏ ପୁଅ ହେଲା ଆମର। ସେତେବେଳେ ମୁଁ ବହୁତ ଖୁସି ଥିଲି, କାହିଁକି ନା ମୋ ସ୍ୱାମୀ ଚାହୁଁଥିଲେ କି ତାଙ୍କର ଗୋଟେ ପୁଅ ହଉ ବୋଲି। ସେତିକି ଭିତରେ ମୋ ସ୍ୱାମୀ ଗୋଟେ ଜାଗାରେ କାମ କରୁଥିଲେ। ସବୁକିଛି ଭଲରେ ଚାଲିଥିଲା। କେତେ ଖୁସି ଥିଲୁ ଆମେ। କିନ୍ତୁ ଧୀରେ ଧୀରେ ତାଙ୍କର ମୋ ପ୍ରତି ବ୍ୟବହାର ଟିକେ ଅଲଗା ହେଇ ହେଇଯାଉଥିଲା। ସେତେବେଳେ ମୋତେ ଲାଗିଲା କି ବୋଧେ କାମ ପ୍ରେସରରେ ସେ ଏମିତି ହେଉଛନ୍ତି। କିନ୍ତୁ ଦିନେ ମୁଁ ଏମିତି ରାତିରେ ଶୋଇଥିଲି ଆଉ ତାଙ୍କ ଫୋନ୍ରେ ଗୋଟେ କଲ୍ ଆସିଲା। ଅନନୋନ୍ ନମ୍ବର ଥିଲା ଆଉ ମୁଁ ସେ କଲ୍କୁ ଉଠେଇଲି। ଗୋଟେ ସ୍ତ୍ରୀ ଲୋକର ଭଏସ୍ ଥିଲା। ଯେତେବେଳେ ସେ ମୋ ଭଏସ୍ ଶୁଣିଲା, ସେ ଫୋନ୍ କାଟିଦେଲା। ତାପରେ ମୋତେ ଡାଉଟ୍ ହେଲା ତ ମୁଁ ଗ୍ୟାଲେରୀରେ ଯାଇ ଫଟୋ ସବୁ ଚେକ୍ କଲି। ପୁରା ଗ୍ୟାଲେରୀରେ ଗୋଟେ ଝିଅର ଫଟୋ ହିଁ ଭର୍ତ୍ତି ହେଇଛି। ନା ସେଠି ମୋ ଫଟୋ ଅଛି, ନା ମୋ ପୁଅର ଫଟୋ ଅଛି।